କଣ୍ଟାବାଞ୍ଜି ସହରରେ ଥିବା ଫୁମ୍ପୁ ପୋଖରୀ ଅବସ୍ଥା ପାଇଁ ଦୁଃଖ ପ୍ରକାଶ କରିଛନ୍ତି କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ। ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୂର୍ବତନ ବିଧାୟକ। 105 ଏକର ଜମିରେ ବ୍ୟାପିଥିବା ଏହି ଫୁମ୍ପୁ ପୋଖରୀ ନିଜ ବିଧାୟକ ଥିବା ସମୟରେ ଏହାର ସଫେଇ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ 32 କୋଟି ବ୍ୟୟର ଏକ ଇଷ୍ଟିମେଟ୍ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ କଂଗ୍ରେସ ହାତକୁ କଣ୍ଟାବାଞ୍ଜି ବିଧାୟକ ଆସନ ଖସିଯିବା ପରେ ପଡ଼ି ରହିଛି ବୋଲି ପ୍ରକାଶ କରିଥିଲେ ସେ। ଯାହା ହେଉନା କାହିଁକି 105 ଏକରରେ ବ୍ୟାପିଥିବା ଏହି ପୋଖରୀର ପୁନରୁଦ୍ଧାର କରାଗଲେ ଜନସାଧାରଣ ଉପକୃତ ହେବା ସହିତ ଏକ ବିରାଟ ପର୍ଯ୍ୟଟନସ୍ଥଳୀ ଭାବରେ ବ୍ୟବହୃତ ହୋଇପାରିବ ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପାଖାପାଖି 2.5 ବର୍ଷ ମୋତେ ଲାଗିଗଲା, ରେଲୱେର ସେଟା ବନ୍ଦ ଥିଲା, ରେଲୱେର ବନ୍ଦ ଅଛି, ରାଜ୍ୟ ସରକାର ରେଲୱେକୁ ଦେଇଥିଲା। ଯେନ୍ ସମୟ ଏଠି ଷ୍ଟିମ୍ ଲୋକ ସେଡ଼୍ ଥିଲା, ଲୋକ ସେଡ଼୍ରେ ପାଣି ବ୍ୟବହାର ଷ୍ଟିମ୍ ଇଞ୍ଜିନ୍କୁ ବ୍ୟବହାର କରିବା ପାଇଁ ରେଲୱେ ତାକୁ ୟୁଜ୍ କରୁଥିଲା, ମେଣ୍ଟେନାନ୍ସ ବି କରୁଥିଲା। ଯେନ୍ ଦିନ ଡିଜେଲ ଇଞ୍ଜିନ୍ ଆସିଗଲା ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନ୍ ଆସିଗଲା ସେଦିନ ଷ୍ଟିମ୍ ଇଞ୍ଜିନ୍ ବନ୍ଦ ହୋଇଗଲା ଆଜ୍ଞା। ତାପରେ ରେଲୱେ ଆର୍ ମେଣ୍ଟେନାନ୍ସ ଖର୍ଚ୍ଚ କଲାନି, ସେ ବନ୍ଦର ପରିସ୍ଥିତି ବହୁତ ଖରାପ ହୋଇଥିଲା। ମୁଁ ବିଧାୟକ ହେଲା ପରେ ଚେଷ୍ଟା କଲି କେନ୍ଦ୍ର ସରକାରରୁ, ରେଲୱେ ରେଲୱେ ଅଧିକାରୀନୁ NOC ଆଣିଲି ଆଜ୍ଞା। ସେମାନେ NOC ଦେଲେ, ଯଦି MI ରାଜ୍ୟ ସରକାରର MI ଡିପାର୍ଟମେଣ୍ଟ ଯଦି ତାକୁ ମେଣ୍ଟେନାନ୍ସ କରିବ, ପାଣି ବ୍ୟବହାର କରିବ, ଯଦି ଚାଷରେ କି ଲୋକଙ୍କ ସୁବିଧା ପାଇଁ ଆମର କୌଣସି ଅବଜେକ୍ସନ୍ ନାହିଁ ବୋଲିକରି ସେ ରେଲୱେ ବିଭାଗ NOC ଦେଲେ ଆଜ୍ଞା। ସେ NOC ଆଣିବାରେ ମୋତେ ପାଖାପାଖି 2.5 ବର୍ଷ ଲାଗିଯାଇଥିଲା ଆଜ୍ଞା। ଏବଂ NOC ଆସିଲା ପରେ ଆଜ୍ଞା 2.5 କୋଟି ଟଙ୍କା। ସେ ବନ୍ଦର ଖରାପ ହେବାର ମେନ୍ କାରଣ ଥିଲା ଆଜ୍ଞା, କଣ୍ଟାବାଞ୍ଜିର 6ଟା ୱାର୍ଡ଼ର ଯେତେ ଡ୍ରେନ୍ର ଗନ୍ଦା ପାଣି, ସୁଲଭ ଶୌଚାଳୟର ଗନ୍ଦା ପାଣି ମାନେ ସେ ଡ୍ରେନ୍ ନେଇକରି ବନ୍ଦରେ ଛାଡ଼ି ଦେଇଥିଲେ ଆଜ୍ଞା। ସବୁରୁ ପହଲା ମହା ଡ୍ରେନ୍ ଗୋଟେ ତିଆରି କରିକରି ସେ ପାଣିକୁ ଛେକା କଲା ଆଜ୍ଞା, ଏବଂ ସେ କାମଟିରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇଯାଇଥିଲା। ବର୍ତ୍ତମାନ ଆଜ୍ଞା ସେ ତା ବନ୍ଦକୁ ପଙ୍କ ଉଦ୍ଧାର କରିକରି ବ୍ୟୁଟିଫିକେସନ୍ କରବାର୍ ଲାଗି ବାରମ୍ବାର ସରକାର ତରଫରୁ ଚିଠି ଆସିଲା, ମୁଁ ବି ବହୁତ ଚିଠି ଲେଖିଲି, କିନ୍ତୁ ତତ୍କାଳୀନ SDO ଆଜ୍ଞା MIର ସେ କୌଣସି ପଦକ୍ଷେପ ନେଲେନି ଆଜ୍ଞା। ବାଧ୍ୟ ହୋଇକରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର MIକୁ ଡାଇରେକ୍ସନରେ ଆଜ୍ଞା ଆମେ ପ୍ରାଇଭେଟ କମ୍ପାନୀରୁ ମୁଁ ନିଜେ ଇଷ୍ଟିମେଟ୍ ତିଆରି କରିକରି MI ଡିପାର୍ଟମେଣ୍ଟ ସବମିଟ୍ କଲି ଆଜ୍ଞା। ପାଖାପାଖି 32 କୋଟି ଟଙ୍କାର ଆବଶ୍ୟକ ଅଛି ସେ ବନ୍ଦର ପୁନରୁଦ୍ଧାର ପାଇଁ ଆଜ୍ଞା।